ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା। ପ୍ରଥମେ ଆପଣଙ୍କ ସ୍ପଷ୍ଟ। ପରିଚୟଟା ଆଜ୍ଞା ଦିଅନ୍ତୁ। ମୋର ପରିଚୟ ହେଉଛି ମୁଁ ଦେବେନ୍ଦ୍ର ସାହୁ, କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ନେତା। ଏଭଳି ଏକ ସମ୍ବେଦନଶୀଳ ଘଟଣା ସ୍ପଷ୍ଟ ଦିବାଲୋକରେ ଏଭଳି ଅପ୍ରାସଙ୍ଗିକ ଅମାନବୀୟ ଘଟଣା ଘଟିବା ନିନ୍ଦନୀୟ। ଏହି ଘଟଣା ସାଧାରଣ ନାରୀ ସମାଜ ପ୍ରତି ଅତିମାତ୍ରାରେ ବିପଦ ସମ୍ପନ୍ନ ହେଇଅଛି। ପିଲା ପାଠ ପଢ଼ିବାକୁ ଯିବା, ପିଲା ସ୍କୁଲ କଲେଜ ଯିବା, ପିଲା କିଏ ବନ୍ଧୁ ଘର ଯିବା, ପିଲା କିଏ ଦୋକାନ ବଜାର ଯିବା, ଆଉ ଝିଅମାନେ ସୁରକ୍ଷିତ ନୁହନ୍ତି। ଆଇନ ବ୍ୟବସ୍ଥା ଏଭଳି ଭାବରେ ବିଶୃଙ୍ଖଳିତ ହେଇଯାଇଛି, ଲୋକେ ସାଧାରଣ ଲୋକମାନଙ୍କ ମନରେ ଭୟ ହେଲାଣି। ଝିଅଟିଏ ପାଠ ପଢ଼ିବାକୁ ପଠିଲା ବେଳେ ବାପା ମା ମନରେ ଭୟ ଆସିଲାଣି, ମୋ ପିଲା ସୁରକ୍ଷିତ ହେଇ ଘରକୁ ଫେରିବ କି ନାହିଁ, ଯାହା ଆଜିର ଘଟଣାରୁ ଅନୁମେୟ ହେଉଛି। ଗୋପାଳପୁର ଗଣଦୁଷ୍କର୍ମ ଠାରୁ ସୌମ୍ୟାଶ୍ରୀ, ବାଲେଶ୍ୱର ଏଫ୍ ଏମ୍ କଲେଜର ସୌମ୍ୟାଶ୍ରୀ ପର୍ଯ୍ୟନ୍ତ ଯେଉଁ ଘଟଣା ସବୁ ଘଟିଥିଲା, ତାର ମଧ୍ୟ। ତେଣୁ ଏଭଳି ଘଟଣା ଆଉ ଘଟିବା ଉଚିତ ନୁହେଁ। ଆଉ ନାରୀ ସମାଜ ସୁରକ୍ଷିତ ନୁହନ୍ତି। ତେଣୁ ଏ ସମ୍ପର୍କରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ।